ଦେବାଟା ତ ପ୍ରୋବ୍ଲେମ୍ ନୁହଁ, କିନ୍ତୁ ଯଦି ଟ୍ରାଫିକ୍ ଜାମ୍ ଭାଙ୍ଗୁଛନ୍ତି ମାନେ ଆଗରୁ ଯଦି କୌଣସି ଗାଡ଼ି ଆସୁଛି ତାହେଲେ ସେ ଗାଡ଼ି ସାଙ୍ଗରେ ଆକ୍ସିଡେଣ୍ଟ ମଧ୍ୟ ହେଇପାରେ। ତ ଦୟାକରି ଟ୍ରାଫିକ୍ ନିୟମ ଭାଙ୍ଗନ୍ତୁ ନାହିଁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଗାଡ଼ି ଚଲାଇବାକୁ ଦିଅନ୍ତୁ। ମୁଁ ଦେଖୁଛି ଫୋନ୍ ଲାଇନ୍ ବ୍ଲିଙ୍କ୍ କରୁଛି, ମାନେ ଆଜିର ମୁଁ ଭାବୁଛି ଲାଷ୍ଟ କଲର୍ ଆଙ୍କୁ ନେଇଯିବା, ଦେଖିବା କିଏ ଫୋନ୍ କରିଛନ୍ତି। ହ୍ୟାଲୋ, ହ୍ୟାଲୋ, ନମସ୍କାର, ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟା ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ସାର୍ ସୌମ୍ୟ କହୁଛି, ଆଗରୁ ଥରେ ବି କଥା ହେଇଛି। ସୌମ୍ୟ କୋଉଠୁ କହୁଛନ୍ତି? ସାର୍ ଯାଜପୁରରୁ କହୁଥିଲି। ସୌମ୍ୟ ଯାଜପୁରରୁ କହୁଥିଲେ, ଆଚ୍ଛା ଠିକ ଅଛି। ସୌମ୍ୟ କରନ୍ତି କ'ଣ? ମନ ପଡୁଛି, ବଟ୍ ସପ୍ତାହ କି ଦଶ ଦିନ ଛାଡ଼ିକି କଲ୍ କରିବେ, ଓକେ? ସେମିତି ସମସ୍ତେ କଥା ହେଇପାରିବେ। ତ ଆଜି ଯୋଉ ବିଷୟବସ୍ତୁ ଠିକ ଅଛି, ଆମକୁ ଏମିତି ହିଁ ଦରକାର କି ଯୋଉମାନେ ଆମ ଲିସନର୍ସ ମାନେ ଯୋଉମାନେ ସମସ୍ତଙ୍କି ଆମ ଫ୍ୟାମିଲି ଭିତରୁ ନୂଆ ଲୋକ ଆସିଲେ ହିଁ ଖୁସି ଲାଗିବ ନା କ'ଣ କି? ତ ସୌମ୍ୟ, ଆମର ଯୋଉ ଆଜିର ବିଷୟବସ୍ତୁ କି ଟ୍ରାଫିକ୍ ରୁଲ୍ସ ପାଳନ କରନ୍ତି ତ? ଦେଖନ୍ତୁ, ମାନେ ସଂସାରରେ ଯେତେବେଳେ ଆମେ ଜନ୍ମ ଦେବା ପାଇଁ ମାତୃ ଗର୍ଭରେ 9 ମାସ ରହୁଛନ୍ତି, ଚାଲିବା ପାଇଁ 2 ବର୍ଷ, ସ୍କୁଲରେ ପ୍ରବେଶ ପାଇଁ 3 ବର୍ଷ, ଆଜ୍ଞା, ମତଦାନ ପାଇଁ ଆମେ 18 ବର୍ଷ, ଚାକିରି କରିବାକୁ 22 ବର୍ଷ, ବିବାହ କରିବାକୁ 25-30 ବର୍ଷ ଆମକୁ ଲାଗିଥାଏ। ଆଜ୍ଞା, ଦେଖନ୍ତୁ, ଆମେ ତ ଗାଡ଼ିରେ ଓଭରଟେକ୍ କଲାବେଳେ ଆମକୁ 30 ସେକେଣ୍ଡ ବି ଅପେକ୍ଷା କରିପାରୁନା, 30 ସେକେଣ୍ଡ ବି ଅପେକ୍ଷା କରିପାରୁନା। ଦେଖନ୍ତୁ, ଆମେ ଦେଖନ୍ତୁ, ଏତେ ବର୍ଷ ମାନେ ବିବାହ କରିବାକୁ 25-30 ଅପେକ୍ଷା କରୁଛନ୍ତି, ମତଦାନ ପାଇଁ ଅପେକ୍ଷା କରୁଛନ୍ତି, ଚାକିରି କରିବାକୁ ଅପେକ୍ଷା କରୁଛନ୍ତି, କିନ୍ତୁ ଗୋଟେ ଓଭରଟେକ୍ କଲାବେଳେ ଆମକୁ 30 ସେକେଣ୍ଡ ଅପେକ୍ଷା କ'ଣ ପାଇଁ କରୁନାହାନ୍ତି? ଦେଖନ୍ତୁ, ଦୁର୍ଘଟଣା ହେଉଛି, ଦୁର୍ଘଟଣା ହେଲା ପରେ କେତେ ସମୟ, କେତେ ମାସ, କେତେ ବର୍ଷ ଫେରେ ଆମେ ବେଡ୍ ସଜା ନେଇଥାନ୍ତି। ବହୁତ ମାନେ ଇମ୍ପୋର୍ଟାଣ୍ଟ କଥାଟେ କହିଛନ୍ତି, ଯଦି ଏତେ ବର୍ଷ ଏତେ ସବୁ ଜିନିଷ ପାଇଁ ଅପେକ୍ଷା କରିପାରୁଛେ, ଯଦି ଆମେ ଟିକେ ଅପେକ୍ଷା କରିକି ମାନେ ଦେଖିକି ସୁରକ୍ଷିତ ଭାବରେ ଓଭରଟେକ୍ କରିବା କିମ୍ବା ଗାଡ଼ି ଚଲାଇବା, ତାହେଲେ ସମସ୍ତେ ସୁରକ୍ଷିତ ରହିବା, ଆମେ ବି ରହିବା, ଆର ଲୋକ ଯିଏ ଆମେ ସାମ୍ନାରେ ଯିଏ ଅଛନ୍ତି ଗାଡ଼ିରେ ସିଏ ମଧ୍ୟ ସୁରକ୍ଷିତ ରହିବେ ନା କ'ଣ କି? ଆଜ୍ଞା, ଯଦି ଟ୍ରାଫିକ୍ ମାନି ରୁଲ୍ ମାନି ଆମେ ଗାଡ଼ି ଚଲାଇବା ଆଉ ସୁରକ୍ଷିତ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ତାହେଲେ ତ ଆମେ ବହୁତ କିଛି ହେଇପାରିବା ନା, ଏତେ ସମୟ ଅପେକ୍ଷା କରୁଛନ୍ତି, କାହିଁକି 30 ସେକେଣ୍ଡ ଅପେକ୍ଷା କରିପାରିବାନି? ନିଶ୍ଚୟ ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୌମ୍ୟ, ସମୟ ଟିକେ କମ୍ ଅଛି, ତାହେଲେ ମୁଁ କାଟୁଛି ଆଜିର, ଆଣ୍ଡ ଆଜିର ଡିସ୍କସନ୍ ଏଇଠି ରଖୁଛି। ନମସ୍କାର। ଆଜ୍ଞା ନମସ୍କାର ସାର୍। ଫ୍ରେଣ୍ଡସ୍, ଢେର ସାରା କଲ୍ସ ଆସିଲା ଆଣ୍ଡ ଢେର ସାରା କଥା ମଧ୍ୟ ହେଲେ, ବଟ୍ ଏବେ ସମୟ ହେଇଯାଇଛି, ଚାଲନ୍ତୁ ମୁଁ ନେଇ ଚାଲୁଛି ଆପଣଙ୍କୁ ନୂଆଦିଲ୍ଲୀରେ ସ୍ଥିତ ରାଷ୍ଟ୍ରପତି ଭବନରେ ଦରବାର ହଲ୍ରେ ଭାରତର ମାନ୍ୟବର ରାଷ୍ଟ୍ରପତି ମହାମହିମ ଶ୍ରୀ ରାମନାଥ କୋବିନ୍ଦଙ୍କ ଗରିମାମୟୀ ଉପସ୍ଥିତିରେ ସେନାବାହିନୀର ବିଧିପୂର୍ବକ ଆବରଣ ପ୍ରଦାନ ସମାରୋହ 2ର ସିଧା ପ୍ରସାରଣ ରିଲେ କରି ପ୍ରଚାର କରୁଛୁ ଆକାଶବାଣୀ ଦିଲ୍ଲୀ କେନ୍ଦ୍ରରୁ। By for our next program. This is All India Radio. We now take you over to Darbar Hall of Rashtrapati Bhavan for the live broadcast of the second